लोडा नाही लो नाही, लोडा नाही लो नाही, चारी धाम लोडा नाही लो नाही, चारी धाम.
ପ୍ରକୃତରେ ଦେବାଦିଦେବ ମହାଦେବଙ୍କର ନାଁକୁ ନେଲେ ତୁଣ୍ଡରେ ତାହେଲେ ଚାରି ଧାମର ଆବଶ୍ୟକତା ନଥାଏ କାହିଁକି ନା ଶାସ୍ତ୍ର କହେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣମାନେ ପାଠ କରୁଛନ୍ତି ତାହେଲେ ଯେଉଁ ଜାଗାରେ ଶବ ଅଛି ସେ ଜାଗାରେ ଶିବ ସନ୍ତରି ଯାଆନ୍ତି। କ'ଣ ସେ କଥା? ଓಂ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଅର୍ଥାତ୍